ଆଗୋ ଭୁଆସେନ, ଆ ତ ଗୋ। କାଁ କରୁଛୁ ଯେ? ମୋବାଇଲ ଧରିକିରି ବସିଛୁ ନା? କାହିଁ କଟକିଆ ଭୁଆସେନଟେ ଆନୁ ଯେ ଫୋନ୍ ଧରିକିରି ବସିଛେ ନା? ରାନ୍ଧବାରନି, ବାଢ଼ବାରନି? ହଁ ମା, ଯାଉଛି ଯାଉଛି। ମୋ ସାଙ୍ଗ ସହିତ କଥା ହେଉଛି ତ ମା। ମୋ ସାଙ୍ଗ ଫୋନ୍ କରିଥିଲା ତ, ତା ବାହାଘର ହବ, ତା ଘରକୁ ଯିବି ମୁଁ, 5-6 ଦିନ ରହିକି ଆସିବି। ଇଏ ବୁଆ ଗୋ, ମତେ ମାରିଦେଲା ରେ। ମା, ଇ ବୁଆ କହିଲେ କ'ଣ ମୁଁ ବୁଝିପାରୁନି। ଇଏ ବୁଆ ଗୋ, ଏଇଟା କାଁ କଥା କହିଲୁ? ଫେର ବାହାଘର ଯିବୁ ବୋଇଲୁ ନ, ମୁଇଁ ରାନ୍ଧି ରାନ୍ଧି ଘରେ ମରୁଥିମି କେ? କ'ଣ ପାଇଁ ମରିବ ମା? ମୁଁ ଅଛି ନା, ତମ ବୋହୂ। ଖାଲି 5 ଦିନ କଥା ତ ମା, ବାହାଘର ଆଟେଣ୍ଡ କରିକି ପଳେଇ ଆସିବି। ଖାଲି 5 ଦିନ ବୋଲଛେ ନା, ହେଟା ତ ମୋଲେ 5 ବରଷ ଭଳିଆ ଲାଗବା। ମୋର କବାର କରି କରି ମୋର ଅଣ୍ଟା ଗୋଡ଼ ଛିଡ଼ି ଯିବାନ। କାଁ ଭୁଆସେନଟେ ବାଛଲା ଯେ ମୋର ପିଲା, ମତେ ବର୍ବାଦ କରିଦେଲା ନାଇଁ ଭୁଆସେନ ମତେ। କାମ ଧନ୍ଦା କିଛି କରବାନି, ଖାଲି ବୁଲୁଛେ ନ ବୁଆଇ ଭୁଆସେନଟା। ଛି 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 ଛି, ମତେ ମାରିଦେଲା ରେ ବୁଆ। କ'ଣ କହୁଛ ମା? ମୁଁ କିଛି ବୁଝିପାରୁନି। ମୁଁ ତୁମକୁ କାହିଁକି ମାରିବି ମା? ମା, ତମେ ରୋଷେଇ କରୁଥାଅ, ମୋ ଜିନିଷ ପତ୍ର ମୁଁ ପ୍ୟାକିଂ କରିକି ଆସୁଛି। ଇଏ ବୁଆ, ମତେ ରାନ୍ଧବା ଲାଗି କହିଲା ନ ରେ ବୁଆ। ମୁଁ ଯାଉଛି ତାହେଲେ ମା, ରୋଷେଇ ସାରିକି ଖାଇଲା ବେଲେ ମତେ ଡାକିବ। ମୋର ତ କରମ ଫଟା, ମୁଇଁ ନି ରାନ୍ଧିକିରି ତୁଇ ରାନ୍ଧବୁ। ହଁ ହଁ, ଯା ଯା। କାଁ ଯେ ରଡୁଛୁ ଗୋ ମା? ବାହାର ତକ ଶୁଭୁଛେ। ତୋର କନିଆ ମତେ ରାନ୍ଧ ବୋଲଛେ, ଯିବା ବିହା କରଛେ। ତାର ତ ଏଇଟା ବୁଲବା ଖେଲବା ବୟସ, ତୁଇ ଟିକେ ରାନ୍ଧି ଦେଲେ କାଁ ହେବା? ମୋର ପିଲା ବି ହେତାର ପଟି ହେଇଗଲା ନ, କାଁ କରମି? ଯାସି ରାନ୍ଧମି।